ପାହାଡ଼ ମୁଣ୍ଡରେ ଗାଁ। ଗାଁ ଚାରିପଟେ ସବୁଜିମା ଭରା କ୍ଷେତ, ଆଉ କ୍ଷେତରେ ଦେଖିବାକୁ ମିଳୁଛି ଫସଲର ବିବିଧତା। ଏହି ଗାଁରେ ଅତୀତର ମଣିଷ ପାରମ୍ପରିକ ଚାଷକୁ ଜୀବିକା କରିଥିବା ବେଳେ ବର୍ତ୍ତମାନର ଚାଷୀ ପେସାଦାର ଢଙ୍ଗରେ କୃଷିକର୍ମ କରି ଜୀବିକା ନିର୍ବାହ କରୁଛି। ଆଗରୁ ଗୋଟିଏ ଦୁଇଟି ଚାଷ ମୁଖ୍ୟତଃ ଖାଦ୍ୟ ପାଇଁ କରାଯାଉଥିବା ବେଳେ ଏବେ ଖାଦ୍ୟ ସହିତ ଆୟ ହେଉଥିବା ଫସଲ ଚାଷକୁ ଦିଆଯାଉଛି ଗୁରୁତ୍ୱ। ସମୁଦ୍ର ପତନଠାରୁ 4000 ଫୁଟ ଉଚ୍ଚରେ ଥିବା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ ଡୁରାମାଲ ପଞ୍ଚାୟତର ମାଳିଗୁଡ଼ା ଗାଁ ପରିବା ଚାଷ ପାଇଁ ଅନୁକୂଳ ହୋଇଥିବାରୁ ଅଧିକାଂଶ ଲୋକ ଏଥିରେ କରିଛନ୍ତି ମନୋଯୋଗ। ବିଭିନ୍ନ ଆଡ଼ୁ ସୂଚନା ସଂଗ୍ରହ କରି ଏହି ଗାଁର ଚାଷୀ ପରିବା ଚାଷ କରି ଚଳାଉଛନ୍ତି ପରିବାର। ଗଲା ବର୍ଷ ଆଜ୍ଞା ମାନେ ଦେଲେ ଏ ହଳଦୀ କୋବି, ବାଇଗଣ କଲର, ବନ୍ଧା କୋବି, ରଙ୍ଗ ବନ୍ଧା, ତେନି ଫେପ୍ସିକମ, ଚାରି ପ୍ରକାର ଜିନିଷ ଦେଲେ ଆମେ କରିଥିଲୁ। ତାପରେ ସେଇଟା ଖାଇ କରି ଲୋକ ଅଭ୍ୟାସ ହେଇଗଲେ, ଭଲ ଲାଗ୍ଲା ଖାଇବା ପାଇଁ। ତାପରେ ଆର ଏସୁ ଆମେ କିଣିକରି ଲଗାଇଲୁ। ଆଗରୁ ତ ଯେଉଁ ସରକାରୀ ଏତେ ଏଇଟା ନଥିଲା, ଆଉ ଲୋକ ମଧ୍ୟ ଜାଣିନଥିଲେ ସେତେ ଇଣ୍ଟରେଷ୍ଟ ନେଇକରି କରିବା ପାଇଁ, କମାଇକି କରୁଥିଲେ ଜାଣୁନଥିଲେ। ଏବେ ଟିକେ ଜାଣିଛୁ, ଟିକେ ପାଠଶାଠ ଟିକେ ପଢ଼ିକିରି ଜାଣିଛୁ, ଜାଣିକି କେଉଁ ଭେରାଇଟିର ବିହନ ଲଗାଇଲେ କେମିତି ହେବ ସେଟା ଆମେ ଜାଣିକିରି ଲଗାଉଛୁ। ଆଉ ଇନକମ୍ ତ ସେତେ ଜାଣି ହେବନି ସାର୍, କିନ୍ତୁ ଆମର ମୂଳରୁ ପାଉଛୁ, ଲାଭ ପାଉଛୁ। 2 ବର୍ଷ ହେଲା ଏଠାରେ ହେଉଛି ରଙ୍ଗୀନ କୋବି। ପାରମ୍ପରିକ ଧଳା କୋବିର ଚାହିଦା ନଥିବା ବେଳେ ଭଲ ଦରରେ ବିକ୍ରି ହେଉଛି ହଳଦିଆ ଓ ବାଇଗଣୀ ରଙ୍ଗର କୋବି। ପ୍ରଥମ ବର୍ଷ କୃଷି ବିଭାଗର ବିହନ ସହାୟତାରେ ରଙ୍ଗୀନ କୋବି ସଫଳ ହେବା ପରେ ଚଳିତ ବର୍ଷ ହାତରୁ ଖର୍ଚ୍ଚ କରି ଏଭଳି କୋବି ଲଗାଇଛନ୍ତି ଚାଷୀ। କୋବି ସହିତ ଲାଗିଛି ଗାଜର, ଟମାଟୋ, ପିଆଜ, ମରିଚ, ବିନ୍ସ, ବାଇଗଣ ଆଉ ମକା। ପଥୁରିଆ ଟାଙ୍ଗରା ମାଟିରେ ଚାଷୀର ସ୍ୱେଦ ଆଉ ଶ୍ରମ ମିଶି ସୃଷ୍ଟି ହୋଇଛି ସବୁଜିମା। ରାତି ପାହିଲେ ଗାଁର ପୁରୁଷ ଓ ମହିଳା ଚାଷ ଜମିରେ ଖଟୁଥିବା ଦେଖିବାକୁ ମିଳିଥିବା ବେଳେ ଚାଷ ଦେଖିବାକୁ ଆଖପାଖରୁ ଆସିଥାନ୍ତି ଲୋକେ। ଏ ଗାଁଟି ପରିବା ଚାଷ ପାଇଁ ଜଣାଶୁଣା ଗାଁ ହୋଇଥିବା କହିଛନ୍ତି ଖଇରପୁଟ ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀ ହେମନ୍ତ ପଢ଼ିଆରୀ। ଆମେ ଗତ ବର୍ଷ ରବି ଋତୁରେ ଏଠି ଆମେ ଦେଇଥିଲୁ ଆପଣଙ୍କର ୟେଲୋ କଲର୍ର ଫୁଲକୋବି, ବାଇଗଣୀ କଲର୍ର ଫୁଲକୋବି, ବାଇଗଣୀ କଲର୍ର ବନ୍ଧାକୋବି, ବ୍ରୋକୋଲି ଆଉ ୟେଲୋ କଲର୍ର କ୍ୟାପ୍ସିକମ୍। ଆମେ ଆତ୍ମା ସ୍କିମ୍ରୁ ଏଇଟା ଦେଇଥିଲୁ, ମାନେ ସେଥିରେ ଚାଷ କରିକିରି ଭଲ 2 ପଇସା ରୋଜଗାର କଲେ। ୟେଲୋ କଲର୍ର ଏବଂ ବାଇଗଣୀ କଲର୍ର ଫୁଲକୋବି ସେମାନେ ନିଜେ କିଣିକିରି ଚାଷ କରିଛନ୍ତି ଏବଂ ପାଖରେ ଯେଉଁ ଗୋବିନ୍ଦପାଲି ହାଟ ପ୍ରତି ମଙ୍ଗଳବାର ଦିନ ହେଉଛି ସେଠି ନେଇକି ସେମାନେ ବିକ୍ରୟ କରୁଛନ୍ତି, ଆଉ ଲୋକମାନଙ୍କର ଖାଉଟିମାନଙ୍କର ଭଲ ଉତ୍ସାହ ମଧ୍ୟ ସେମାନେ ଲକ୍ଷ୍ୟ କରିଛନ୍ତି, 2 ପଇସା ଭଲ ବି ରୋଜଗାର କରିପାରୁଛନ୍ତି। ନିଷ୍ଠା, ଆଗ୍ରହ ଓ ପରିଶ୍ରମକୁ ପାଥେୟ କରି ଏହି ଗାଁର ବାସିନ୍ଦାମାନେ ପଥର ଚଟାଣରେ ଫଳାଉଛନ୍ତି ଫସଲ, ଆଉ ପାଲଟିଛନ୍ତି ଅନେକଙ୍କ ପାଇଁ ପ୍ରିୟ ଓ ପ୍ରେରଣା। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।